जय जगन्नाथ। दारुमय विग्रह महाप्रभु श्री जगन्नाथ। ए संसार भितरे जगन्नाथ महाप्रभुंकर नामरे ही तांकर तत्व लुकायित हो रही। जगन शब्दर अर्थ होउछि काठ। पुणि जगत नाथ होइथिबारु महाप्रभु जगन्नाथ रूपरे मध्य विदित होइछन्ति। ए संसार प्रत्येक स्तररे दारु उपरे निर्भरशील होइथिबारु महाप्रभुंकर रथ सामग्रिक रूपरे दारुरे प्रस्तुत होइथाय। जदियो एथिरे अन्यान्य धातुर सहयोग निया जाइथाय। आजि प्रभु परमब्रह्म कार्यक्रम रे आमे आसंतु जिबा रथ खळाकु। रथ खळारे शरीर रथमेव तु न्यायरे महाप्रभु को धारण करिबा पई रथर प्रस्तुति आगेई चलिछि। सेई रथ आगभर होई चाहि रहिछि महाप्रभुंक सिंहद्वार रे पहुंचिबा पई। आसंतु देखिबा रथ खळारु सिंहद्वार पर्यंत। मिछ दुनिया रे गोटिए सत, मिछ दुनिया रे गोटिए सत, जगन्नाथ से मो जगन्नाथ। ये रथ काम आज्ञा मु आसिल एक पिलाटी दिन रु मैक्सिमम महाराज 12 वर्ष 11 वर्ष रु आसिल काम करिया पई। ଏଠି କାମ କରି ବର୍ତ୍ତମାନ ମୁଁ 14 ଅଣା ପଇସା ମଜୁରୀ ଏଠି ପାଉଥିଲି। ଏଇଭଳିଆ ଅବସ୍ଥାରେ ମୁଁ କାମ କରି କରି ବାପା ଥାନ୍ତି କାମ ସବୁ ଆସ୍ତେ ଆସ୍ତେ ଶିଖିଲି। ଶିଖିଲା ପରେ ବାବା ମୋତେ 96 ଶାଢ଼ୀ ବନ୍ଧେଇ ଦେଲେ। ମନ୍ଦିରରେ 96 ଶାଢ଼ୀ ବନ୍ଧେଇ ଦେବା ପରଠୁ ତାପରେ 2005 ବାପା ଦେହ ତ୍ୟାଗ କରିଦେଲେ। ତାପରେ 2005 ମୁଁ ଶାଢ଼ୀ ବନ୍ଧେଇ ବର୍ତ୍ତମାନ ଆଜି ସୁଦ୍ଧା ମୁଁ ଏ କାମ କରିଆସୁଛି। ଆଉ ଏ କାମ ଏତେ ସୁନ୍ଦର କାମ, ଏତେ କଷ୍ଟଦାୟକ କାମ ହେଲେ ବି ଏଠୁ ମନ ଛାଡ଼େନି। ଖାଇବାକୁ ମନେ ପଡ଼ିନି, ଖାଇବି ଖାଇବିନି, ହୋଟେଲରେ କିଛି ଖାଇବାକୁ ନଥିବି। ଏଇଭଳିଆ ପରିସ୍ଥିତିରେ ପାରିବାରିକ ପରିସ୍ଥିତି ଗଲା ବର୍ଷ ଅଶାନ୍ତି ହେଲା। ଏଇଭଳିଆ ପରିସ୍ଥିତି ଘଟିଲା ଯାହାଫଳରେ କି ମୁଁ କାମ କରିବା ମୁଡ଼ରେ ନଥିଲି। କିନ୍ତୁ କ'ଣ କରିବି, ସେ ପ୍ରଭୁ ଏମିତି କାମ କରିଦେଲେ ଯାହାଫଳରେ କି ସେ ସବୁ ଘର କଥା ସବୁ ପଛରେ ରହିଲା, କିଛି ମନେ ପଡ଼ିଲାନି। ଘର ସମସ୍ୟା କ'ଣ ଆଜ୍ଞା, ଏଇ ସାଧାରଣ ଜିନିଷ ଟିକେ ଟିକେ ମୁଁ ଚଞ୍ଚଳ ଏଠି କାମକୁ ଆସିଲି। ବଡ଼ ଭାଇ ମୁଁ ବଡ଼ କାମ ଆରମ୍ଭ କଲି। ମୁଁ କାମ ଆରମ୍ଭ କଲି, ସେ ଦୁଇ ରଥ ମୋତେ ଅନେଇଛନ୍ତି କାମ କରି। ଏଠି ସକାଶେ ଘରେ ମୁଁ କହିଲି ଟିକେ ଶୀଘ୍ର ଯିବି, ଏଇଠି ସକାଶେ ଘରେ ପାଟିତୁଣ୍ଡ ଲାଗିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଦୈନିକ କାମକୁ ଆସି କାମ ସମ୍ପୂର୍ଣ୍ଣ ଗଲା ବର୍ଷ କରିଦେଇଛି। 2012 ସମ୍ପୂର୍ଣ୍ଣ କରିସାରିଲା ପରେ ମୋର ସବୁ ଦୁଃଖ ତକ ଆସିଲା, ମୁଁ ସବୁ ଦୁଃଖ ଅନୁଭବ କରି ଘରକୁ ଗଲି। କିନ୍ତୁ ପ୍ରଭୁ ମୋର ସବୁ କାମ ସଲ୍ଭ କରିଦେଇଛନ୍ତି। ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ତ କାଳ କାଳ ଧରି ଭକ୍ତମାନେ ଗାଇଛନ୍ତି, ଆପଣ ମଧ୍ୟ ଗାଇ ଶୁଣିଲେ ଆଉ ଶୁଣେଇଲେ ପ୍ରଭୁଙ୍କର ମହିମା। ଯେତେ ଭାବରେ ତାଙ୍କ ମହିମା ଗାଆନ୍ତୁ, ତାଙ୍କ ମହିମାକୁ କେହି ଶେଷ କରିପାରିନାହାନ୍ତି। ଆମେମାନେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ସ୍ନାନ ବେଦୀକୁ ବିଜେ କରିବାର କଥା, ପ୍ରାକ୍ ପ୍ରସ୍ତୁତିର କଥା। ସେଇଠି ଗୋଟିଏ କଥା ଆମେ ଶୁଣିଲେ ଯେ ମହାପ୍ରଭୁ ବାହୁଟ କଣ୍ଟ ଲାଗି ହୁଅନ୍ତି, ସେନାପଟା ଲାଗି ହୁଅନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁ ଯେ କୋଟି ବ୍ରହ୍ମାଣ୍ଡର ଠାକୁର, ଏସବୁ କ'ଣ ନୂଆ କରି ଜିନିଷ, ଅଳଙ୍କାର ନା ସାଜସଜ୍ଜା ନା କିଭଳି ପଦାର୍ଥ ଇଏ ମହାପ୍ରଭୁଙ୍କ ଠାରେ ଲାଗି କରାଯାଏ ତାଙ୍କର ପ୍ରାକ୍ ପ୍ରସ୍ତୁତିରେ। ଆସନ୍ତୁ ଏ ସମ୍ପର୍କରେ ପଚାରି ବୁଝିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ। ଜୟ ଜଗନ୍ନାଥ, ସ୍ୱାଗତ। ମହାପ୍ରଭୁଙ୍କର ଯେଉଁ ସାଜସଜ୍ଜା ଆଉ ପ୍ରାକ୍ ପ୍ରସ୍ତୁତି କଥା ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ବାହୁଟ କଣ୍ଟ ଆଉ ସେନାପଟା କଥା, ଏସବୁ କ'ଣ? ସେନାପଟା ଆଉ ବାହୁଟ କଣ୍ଟ ଯାହା ଆପଣ କହିଲେ ଯେ ପହଣ୍ଡି ସମୟରେ ଦୁଇଥର ଆପଣ ଜାଣନ୍ତି, ରଥ ବେଳେ ଏବଂ ସ୍ନାନ ବେଳେ ମହାପ୍ରଭୁ ବାହାରକୁ ଆସନ୍ତି। ଯେତେବେଳେ ମନ୍ଦିର ବାହାରକୁ ଆସିବେ, ଶ୍ରୀ ବିଗ୍ରହଙ୍କର ସୁରକ୍ଷା, ଅଙ୍ଗଗତ ସୁରକ୍ଷା ପାଇଁ ସେବକମାନଙ୍କର ଇଏ ହେଉଛି ଗୋଟିଏ ମାନେ ପ୍ରୟାସ। ବାହୁଟ କଣ୍ଟଟି ହେଉଛି ମହାପ୍ରଭୁଙ୍କ ବାହୁକୁ ସୁରକ୍ଷା ଦେବା, ସେନାପଟାଟି ହେଉଛି ତାଙ୍କର ଅଙ୍ଗକୁ ସୁରକ୍ଷା ଦେବା ପାଇଁ। ବାହୁଟ ଶବ୍ଦଟି ଆସିଛି ବାହୁତ୍ର ଶବ୍ଦରୁ, ବାହୁତ୍ର ଯେମିତି ଆମେ ଶିରସ୍ତ୍ରାଣ ବୋଲି କହେ,
ହେଲମେଟ୍ ପିନ୍ଧିଲା ବେଳେ ଆମେ ଯେତେବେଳେ ମୁଣ୍ଡକୁ ରକ୍ଷା କରୁଛେ ହେଲମେଟ୍ ପିନ୍ଧୁଛେ, ତା ଅଛି ଶିରସ୍ତ୍ରାଣ। ସେମିତି ବାହୁତ୍ର ଅର୍ଥାତ୍ ବାହୁକୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ବିଶାଳ ଭୁଜ, ସେ ଭୁଜକୁ ସୁରକ୍ଷା ଦେବା ପାଇଁ ଏଇ ବାହୁଟ କଣ୍ଟର ବ୍ୟବହାର ହୁଏ। କାଠର ଗୋଟିଏ ମାନେ ଦଣ୍ଡ ତାହା ବାହୁରେ ଲାଗେ ଏବଂ ତା ଦେହରେ ଗୋଟିଏ ଯିଏ ତମ୍ବା ତାମରା ବିଷୋଇ ସେ ଗୋଟିଏ ତମ୍ବାର ଖୋସଣୀ ତା ଦେହରେ ରଖେ, ଯେଉଁଥିରେ ସେ ବାହୁଟ କଣ୍ଟଟି ଯେମିତି ଖସି ନଯାଏ। ଏବଂ ସେଇ ଯେଉଁ ବାହୁଟ ସିଏ ତିଆରି ହୁଏ ବଉଳ କାଠରେ। ଏ ବଉଳ କାଠ ଆସେ କେଉଁଠୁ ନା ଆପଣମାନେ ସମସ୍ତେ ଜାଣନ୍ତି, ସତ୍ୟବାଦୀର ବକୁଳ ବନ, ଯେଉଁଠି ସିଦ୍ଧ ବକୁଳ ବନ ଯେଉଁଠି ରହିଛି ସିଦ୍ଧ ବଳରାମ ଦେବ, ସେଇ ସିଦ୍ଧ ବଳରାମ ଦେବଙ୍କର ବକୁଳ ବନରୁ କାଠ ଆସିବ। ସିଦ୍ଧ ବଳରାମ ହେଉଛନ୍ତି ଜଗନ୍ନାଥ ଏବଂ ବଡ଼ ଠାକୁରଙ୍କର ଅଜା। ଆଚ୍ଛା, ସାଧାରଣ କିମ୍ବଦନ୍ତୀରେ ସବୁବେଳେ ଯେତେବେଳେ ସମୟ ପାଆନ୍ତି ଦୁଇ ଭାଇ ସେମାନେ ପଣସ ଖାଇ ଚାଲିଯାଆନ୍ତି। କିଏ ପଣସ ଖାଉଛି ବୋଲି ଦିନେ ଅଜା ଚିନ୍ତା କଲେ, ସିଏ କ'ଣ କଲେ ନା ପଣସ ଖାଇକି ପଳେଇଗଲେ, ଅଜାଙ୍କୁ ବାନ୍ଧି ପକେଇଲେ ସେ ଗଛରେ ଏବଂ ଦୁଇ ଭାଇ ଯାକ ଖାଇକି ପଳେଇଲେ। ଇଏ କହିଲେ ତାହେଲେ ଏମିତି କଥା, ତମେ ମୋତେ ବାନ୍ଧିଲ, ଆଜିଠାରୁ ତୁମ ଯେତେବେଳେ ତୁମେ ବାହାରକୁ ଆସିବ ତୁମେ ମୋରି ଏଇ କାନନ ବା ଉପବନର ପ୍ରଦତ୍ତ ବଉଳ କାଠରେ ତୁମେ ବନ୍ଧା ହେବ। ଅଜାଙ୍କର ନିର୍ଦ୍ଦେଶରେ ଭଗବାନ ଆଜି ବନ୍ଧା ହେଉଛନ୍ତି ବଉଳ କାଠରେ। ବାହୁଟଟି ଆମେ ତ ଶୁଣିଲେ ଯାହା ବାହୁରେ ଲାଗେ, ସେନାପଟାଟି ମଧ୍ୟ ସେଇ ବଉଳ କାଠରୁ ତିଆରି। ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଏକାଦଶୀ ତିଥିରେ ଏମାର ମଠ ଗୋଟିଏ ଶଗଡ଼ି ପଠେଇବ, ସେଇ ଏମାର ମଠ ଦତ୍ତ ଶଗଡ଼ିରେ ଏ ବାହୁ ମାନେ ବଉଳ କାଠ ଯିବ ଶ୍ରୀମନ୍ଦିର ମାନେ ଶ୍ରୀକ୍ଷେତ୍ରକୁ ଏବଂ ସେଠୁ କଟକ ଯାଇ ଚିରଟ ହେଇ କାଠ ଚିରା କାରଖାନାରେ ଚିରଟ ହେଇ ଆସି ଯେଉଁ ବିଶ୍ୱକର୍ମା ମହାରଣା ରହିଛନ୍ତି ସେମାନେ ବାହୁଟ ଏବଂ ସେନାପଟା ପ୍ରସ୍ତୁତ କରିବେ ଏବଂ ତାକୁ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଅଙ୍ଗରେ ଲାଗି କରିବେ। ଏଇ ଯେଉଁ ସେନାପଟା ୟାର ଶବ୍ଦଟି ହେଉଛି ସନ୍ନାହ, ସେନାପଟାର ଶବ୍ଦର ବ୍ୟୁତ୍ପତ୍ତି ହେଉଛି ସନ୍ନାହ। ସନ୍ନାହ ବୋଲେ ହେଉଛି ସାଞ୍ଜୁ ବା ବର୍ମ, ସଂସ୍କୃତରେ ତାକୁ କୁହାଯାଏ ସନ୍ନାହ। ସେଇଥିପାଇଁ ଆମେ କହେ ପତିତ ପାବନ ବାନା ବିପଦକୁ ବଜ୍ର ସେହ୍ନା, ଏଇ ସେହ୍ନା ଶବ୍ଦଟି ସେନାପଟା ପରବର୍ତ୍ତୀ ସମୟରେ ସେନା ହେଇଛି ଏବଂ ତାହାର ମୂଳ ଶବ୍ଦ ହେଉଛି ସନ୍ନାହ। ସେଇ ସେନାପଟାଟି ଗୋଟିଏ ମେରୁଦଣ୍ଡରେ ଲାଗୁଥିବା ଗୋଟିଏ କାଠର ଦଣ୍ଡ, ବଉଳ କାଠର, ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବ। ଆପଣ ପଚାରିବେ ଜଗତର ଯିଏ ରକ୍ଷକ ତାଙ୍କର ଶ୍ରୀଅଙ୍ଗ ସୁରକ୍ଷାର କାହିଁକି ଆମେ ଭାର ଆବଶ୍ୟକତା ଅଛି? ଯାହା ଆମେ ପୂର୍ବରୁ ଆଲୋଚନା କରିଛେ, ଯଥା ଦେହେ ତଥା ଦେବେ ନ୍ୟାୟରେ, ଇଷ୍ଟଙ୍କ ପ୍ରତି ନିଜର ସର୍ବବିଧ ଯତ୍ନକୁ ପ୍ରକାଶ କରିବା ପାଇଁ ଭକ୍ତ ସତେ ଯେମିତି ତାଙ୍କର କୌଣସି ଅସୁବିଧା ହେବ ନାହିଁ, କୌଣସି ପ୍ରକାରରେ ମୋ ପ୍ରଭୁ କଷ୍ଟ ପାଇବେ ନାହିଁ, ତାଙ୍କ ଶ୍ରୀଅଙ୍ଗକୁ ବାଧା ହେବ ନାହିଁ, ସେଥିପାଇଁ ଭକ୍ତ ନିର୍ବିକାର ଚିତ୍ତରେ ପ୍ରଭୁଙ୍କ ପ୍ରତି ଏଇ ପ୍ରକାରର ଉପାୟ ରଖିଛି। ଦ୍ୱିତୀୟତଃ ଆପଣ ଜାଣନ୍ତି ସ୍କନ୍ଦ ପୁରାଣରେ ନିର୍ଦ୍ଦେଶ ଅଛି, ଯଦି କୌଣସି ଜାଗାରେ ତାଙ୍କର ହାତରେ ବିକୃତି ଆସିଗଲା ବା ଶ୍ରୀ ବିଗ୍ରହ କେଉଁଠି ଖସି ପଡ଼ିଲେ ତାହେଲେ ତିନିଟା ଜିନିଷ ହେବ, ଦୁର୍ଭିକ୍ଷ ମରଣ ଆଉ ଭୟ। ଦୁର୍ଭିକ୍ଷ ହେବ, ସେ ଅଞ୍ଚଳରେ ଇତି ଅନାବୃଷ୍ଟି ହୋଇଯିବ ଏବଂ ସେ ଅଞ୍ଚଳ ଲୋକ ଅନାହାରରେ ଚାଲିଯିବେ, ଏବଂ ରାଣୀଙ୍କର ମୃତ୍ୟୁ ହେବ ବୋଲି, ମହିଷୀ ମୃତ୍ୟୁ ପଡ଼ି ମରିବେ ବୋଲି ସେ କଥା ମଧ୍ୟ କୁହାଯାଇଛି। ତେଣୁ ଶ୍ରୀଅଙ୍ଗର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ସେବାର ସୁନ୍ଦର ପରମ୍ପରା ସେନାପଟା ବାହୁଟ ସହିତ ରଥ ଏବଂ ସ୍ନାନ ଏ ଉଭୟ ସମୟରେ ଆମେ ଦେଖିବା। ରଥରେ ରଥୀ ବସିବେ, ଆଉ ରଥୀ ସାଧାରଣତଃ ଯୁଦ୍ଧ କରିବା ପାଇଁ ଯାଆନ୍ତି। ଏ ଯୁଦ୍ଧ ନିଶ୍ଚିତ ରୂପରେ ପ୍ରତ୍ୟେକ ପତିତମାନେ ଯେଉଁ ଯେଉଁ ଦୁଃଖ କଷ୍ଟ କ୍ଲେଶରେ ପଡ଼ିଛନ୍ତି ସେଇମାନଙ୍କ ସହିତ, ଆଉ ପ୍ରଭୁଙ୍କର ଇଙ୍ଗିତ ମାତ୍ରେ, ପ୍ରଭୁଙ୍କର ହୁଙ୍କାରିବା ମାତ୍ରେ ଏମାନେ ସବୁ ଦୂରକୁ ପଳେଇବେ, ଭକ୍ତଜନମାନେ ତ୍ରାଣ ହୋଇଯିବେ। ତେଣୁ ପ୍ରଭୁଙ୍କର ସମ୍ଭବତଃ ଇଏ ଗୋଟାଏ ଯୁଦ୍ଧ ପ୍ରସ୍ତୁତକାରୀ ବେଶ, ଯେଉଁଥିରେ ଆପଣମାନେ ଶୁଣିଲେ ପ୍ରଭୁ ସାଞ୍ଜୁ ପିନ୍ଧନ୍ତି, ସେନାପଟା ପିନ୍ଧନ୍ତି, ଆଉ ନିଜକୁ ପ୍ରସ୍ତୁତ କରନ୍ତି ଭକ୍ତ ପାଖକୁ ଯିବା ପାଇଁ ପହଣ୍ଡି ଯାତରେ। କୋଣାର୍କରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠିତ ହେଲେ ସୂର୍ଯ୍ୟଦେବ ଦିଗ୍ବଳୟର ଛାତି ଚିରି ଯେତେବେଳେ ପ୍ରଥମ କରି ଉଠିଲେ, ତାଙ୍କର ପ୍ରଥମ କିରଣ ସୂର୍ଯ୍ୟଦେବଙ୍କର ଦେଉଳ ଭିତରେ ତାଙ୍କର ପ୍ରସ୍ତୁତ ଆସ୍ଥାନ ଉପରେ ହିଁ ପଡ଼ିଲା। ଏଇ ଯେଉଁ ପରିକଳ୍ପନା, ଏ ପରିକଳ୍ପନା ପ୍ରମାଣିତ କରେ ଜଗତରେ ଆଦ୍ୟ ଦିଅଁ ଆଦ୍ୟ ଠାକୁର ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟଦେବ।
ସେହି ସୂର୍ଯ୍ୟଦେବଙ୍କର ମନ୍ଦିର ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ରହିଛି। କୋଣାର୍କରେ ସୂର୍ଯ୍ୟ ମନ୍ଦିର ଭାଙ୍ଗି ଯାଇଛି ସତ, କିନ୍ତୁ ଶ୍ରୀକ୍ଷେତ୍ରର ବେଢ଼ା ଭିତରେ ସୂର୍ଯ୍ୟଦେବଙ୍କର ମହିମା କେମିତି ପ୍ରତିଷ୍ଠିତ ହୋଇଛି, ଆସନ୍ତୁ ଶ୍ରୀକ୍ଷେତ୍ର ଧାମକୁ ଯିବା, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ ପଚାରି ବୁଝିବା। ଆମେ ଉପସ୍ଥିତ ହୋଇଛେ ବେଢ଼ା ପରିକ୍ରମାର ବିଧି ଅନୁସାରେ ସୂର୍ଯ୍ୟଙ୍କର ଯନ୍ତ୍ରମଣ୍ଡଳ ମନ୍ଦିର ମଧ୍ୟରେ, ଏବଂ ଏହି ପବିତ୍ର ସୂର୍ଯ୍ୟ ମନ୍ଦିର ଯେଉଁ ମନ୍ଦିରରେ ପ୍ରତ୍ୟେକ ତା ଭିତରେ ପ୍ରବେଶ କରିବାର ଏତେ ସୁବିଧା ନାହିଁ, କିନ୍ତୁ ତା'ର ଚତୁଃପାର୍ଶ୍ୱରେ ଯେଉଁ ଜାଲି ଅଛି ସେ ଜାଲି ବାକେ ନିରୀକ୍ଷିକିରି ଟିକେ ଅନେଇଲେ ସୂର୍ଯ୍ୟମଣ୍ଡଳଙ୍କର ସେଠି ସୂର୍ଯ୍ୟଙ୍କର ବିଗ୍ରହ ନାହାନ୍ତି, ସୂର୍ଯ୍ୟଙ୍କର ଯନ୍ତ୍ର ସେଠାରେ ବିରାଜମାନ କରିଛନ୍ତି। ଏବଂ ଯଦି ଆଉ ଟିକେ ଭିତରୁ ଯାଇ ତାହେଲେ ଦେଖିବେ ପୂଜା ସମୟରେ ତେବେ ଟିକେ ନଜର କରିପାରନ୍ତି, ତଥାପି ସେହି ସ୍ଥାନରେ ଛିଡ଼ା ହୋଇ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ନମସ୍କାର କରିବା ହେଉଛି ପ୍ରତ୍ୟେକ ଦର୍ଶନାର୍ଥୀଙ୍କର କର୍ତ୍ତବ୍ୟ, ସେ ରାତି ହେଉ ବା ଦିନ ହେଉ ବା ମଧ୍ୟାହ୍ନ ହେଉ। ଉଦୟେ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱରଂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରଂ। ଏହି ପବିତ୍ର ମନ୍ଦିର ସୂର୍ଯ୍ୟଯନ୍ତ୍ର ମନ୍ଦିର ଅତି ପ୍ରାଚୀନ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ସୂର୍ଯ୍ୟଙ୍କର ପୂଜା ଏଠାରେ ଅନୁଷ୍ଠିତ ହୋଇଥାଏ, ଏବଂ ତ୍ରିକୋଣ ଷଟ୍କୋଣ ମଣ୍ଡଳ ଅଷ୍ଟଦଳ ପଦ୍ମ ଚତୁରସ୍ୟ ଚତୁର୍ଦ୍ୱାର ବିଲିଖ୍ୟ ଏକ ପବିତ୍ର ବୈଦିକ ମଣ୍ଡଳ ସେଠାରେ ସୂର୍ଯ୍ୟମଣ୍ଡଳ ନ୍ୟାସିତ ହୋଇଛନ୍ତି ବା ସ୍ଥାପିତ ହୋଇଛନ୍ତି। ଏହି ଯନ୍ତ୍ରମଣ୍ଡଳରେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଅନୁସାରେ ଦୈନଦିନ ସୂର୍ଯ୍ୟ ପୂଜା ହିଁ ଏଠାରେ ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟ ପୂଜା ହେଉଛନ୍ତି ଆଦ୍ୟ ପୂଜା, ତେଣୁ ପ୍ରତ୍ୟେକ ବ୍ୟକ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବା ସୂର୍ଯ୍ୟଙ୍କର ଉପାସନା କରିବା କର୍ତ୍ତବ୍ୟ ଅଟେ। ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଅଟନ୍ତି, ସମସ୍ତ ଗ୍ରହଙ୍କର ସେ ହେଉଛନ୍ତି ଗ୍ରହରାଜ ଅଟନ୍ତି, ସେ ସମସ୍ତଙ୍କର ଭାଗ୍ୟଦାତା। ତଦ ବିଷ୍ଣୁ ପରମଂ ପଦକଂ ସଦା ପଶ୍ୟନ୍ତି ସୂରୟଃ ଦିବୀବଂ ଚକ୍ଷୁରାତତମ୍। ଭଗବାନ ସୂର୍ଯ୍ୟନାରାୟଣଙ୍କର ଦୈନନ୍ଦିନ ପୂଜାପଣ୍ଡା ସାମନ୍ତ ପଞ୍ଚୋପଚାର ପୂଜା ବିଧିରେ ଏଠି ସୂର୍ଯ୍ୟ ପୂଜା କରି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ପିଲା କାହା ସେ ସର୍ବବ୍ୟାଧି ନିବାରକ, ମନୁଷ୍ୟ ଯେତେବେଳେ ଯେତେ ଯାହା ରୋଗାଦି ସବୁ ରୋଗ ଦୁଃଖ ଆସେ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କଲେ ବା ତାଙ୍କ ପାଖରେ ପ୍ରାର୍ଥନା କଲେ ସେ ରୋଗ ହରଣ କରିଥାନ୍ତି। ଆମର ସେବକ ଘରମାନଙ୍କରେ ବ୍ରାହ୍ମଣ ଘରମାନଙ୍କରେ ପୁରୀ ସହର ଷୋଳ ଶାସନ ବତିଶ କରବାଡ଼ ବତି ଆମର ପଞ୍ଚକୋଶୀ ଭିତରେ ବିଶ୍ୱାସ ଅଛି, ଏପରି କୌଣସି ବ୍ୟାଧି ହେଉ ବା ରୋଗ ହେଉ ବା ଯେତେ ପ୍ରକାର ଯାହା ହେଉ ଯଦି ଭଗବାନ ସୂର୍ଯ୍ୟଙ୍କୁ ଏହି ସ୍ଥାନରେ ଆମେ ପ୍ରଣାମ କରିବା ବା ସୂର୍ଯ୍ୟଙ୍କ ନିମନ୍ତେ କିଛି ଆମେ କାର୍ଯ୍ୟ କରିବା ତେବେ ଭଗବାନ ସୂର୍ଯ୍ୟ ପ୍ରୀତି ହୋଇଥାନ୍ତି। ତାଙ୍କର ପାଦୁକ ଦୈନନ୍ଦିନ ଯଦି ଆମେ ସେବନ କରିବା ତେବେ ମଧ୍ୟ ସମସ୍ତ ପ୍ରକାରର ଦୁଃଖ ସମସ୍ତ ପ୍ରକାର ବ୍ୟାଧି ଖଣ୍ଡନ ହୋଇଥାଏ। ଏହି ସୂର୍ଯ୍ୟ ମନ୍ଦିରର ଦର୍ଶନ କରି ଭଗବାନଙ୍କର ପ୍ରଣାମ କରି, କାରଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ହେଉଛି ସର୍ବପ୍ରଥମ ପୂଜା। ଆମେ ଯାହାର ପୂଜା କଲେ ମଧ୍ୟ ଭଗବାନ ସୂର୍ଯ୍ୟ ହେଉଛନ୍ତି ତାଙ୍କର ଉପାସନା, ଏବଂ ତାଙ୍କ ଉପାସନା ନିମନ୍ତେ କୌଣସି ଅର୍ଥର ଆବଶ୍ୟକତା ନଥାଏ। ସୂର୍ଯ୍ୟ ନମସ୍କାରମ୍ ପ୍ରିୟମ୍ ରବି, ଭଗବାନ ସୂର୍ଯ୍ୟଙ୍କୁ ମନୁଷ୍ୟ ଯଦି ଦୈନନ୍ଦିନ କେବଳ ଆନ୍ତରିକତାର ସହିତ ନିଜକୁ ସମର୍ପଣ କରି ଭଗବାନ ସୂର୍ଯ୍ୟଙ୍କୁ ଗୋଟିଏ ନମସ୍କାର କରିବ, ତାର ସମସ୍ତ ପାପକୁ ନିମିଷକ ମଧ୍ୟରେ ମହାପ୍ରଭୁ ସୂର୍ଯ୍ୟନାରାୟଣ ଖଣ୍ଡନ କରିଥାନ୍ତି। ଏବଂ ଏହି ସୂର୍ଯ୍ୟନାରାୟଣଙ୍କ ନିକଟରେ ବଡ଼ ହେଲେ ଏହି ସୂର୍ଯ୍ୟଂ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପୟମାମ୍ ଭକ୍ତ୍ୟା ଗୃହାଣ ଅର୍ଘ୍ୟମ୍ ନମସ୍ତୁତେ। ଏହି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନିତ୍ୟ ସ୍ନାନ ପୂର୍ବକ ଆମେ ଯଦି ଅର୍ଘ୍ୟ ପ୍ରଦାନ କରିବା, ଜଳାର୍ଘ୍ୟ ପ୍ରଦାନ କରିବା, ସେ ସୁପ୍ରୀତି ହୁଅନ୍ତି, ସୁପ୍ରସନ୍ନ ହୁଅନ୍ତି, ବର ପ୍ରଦାନ କରନ୍ତି, ମନୁଷ୍ୟ ସମାଜର କଲ୍ୟାଣ ହୋଇଥାଏ। ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୈନଦିନ ଏହି ମନ୍ଦିରରେ
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୂଜା ପଣ୍ଡା ନିଯୋଗ ସାମନ୍ତଗଣମାନେ ଏହି ସୂର୍ଯ୍ୟମନ୍ଦିରରେ ପ୍ରଥମେ ଯାଇ ସୂର୍ଯ୍ୟାର୍ଘ୍ୟ ଦେଇ ପଞ୍ଚୋପଚାର ପୂଜା ଭୋଗ ଇତ୍ୟାଦି କରି ସାରିବା ପରେ ଜଗନ୍ନାଥ ମନ୍ଦିରରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ। ତଥାପି ଦ୍ୱାରଫିଟାଠାରୁ ଅବକାଶ ପର୍ଯ୍ୟନ୍ତ ଅନେକ ନୀତି ତାର ଯେତେବେଳେ ବିଧି ତାର ଯେତେବେଳେ ସମୟ ଆସେ ସେହି ପ୍ରତ୍ୟେକ ଦିନ ସେହି ବିଧି ପରମ୍ପରା ଅନୁସାରେ ସୂର୍ଯ୍ୟମନ୍ଦିରରେ ସୂର୍ଯ୍ୟଯନ୍ତ୍ରରେ ଉପାସନା ହୋଇ ଭଗବାନ ସୂର୍ଯ୍ୟନାରାୟଣ ସକଳ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏଠାରେ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରାଯାଏ। ତେଣୁ ନମଃସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ୍ ପ୍ରସୂସ୍ତି ସ୍ଥିତିନାଶ ହେତବେ ତ୍ରୟୀମୟାୟମ୍ ତ୍ରିଗୁଣାତ୍ମଧାରଣେ ବିରଞ୍ଚି ନାରାୟଣଂ ଶଙ୍କରାତ୍ମନେ ନମଃ। ଶ୍ରୀଜଗନ୍ନାଥଙ୍କର ଦେଉଳ ବେଢ଼ା ଭିତରେ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଦେବଙ୍କୁ ଦର୍ଶନ କଲେ, ପ୍ରଣିପାତ ମଧ୍ୟ କଲେ। ଏବେ ଆସନ୍ତୁ ଯିବା ଶ୍ରୀକ୍ଷେତ୍ରରେ ମହାବୀର ସଂସ୍କୃତି କ୍ରମରେ କେଉଁ ମହାବୀରଙ୍କର କରୁଣା ଆଜି ଆମକୁ ମିଳିବ ସେ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ନିରଞ୍ଜନ ମିଶ୍ରଙ୍କ ଠାରୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି କେଉଁ ମହାବୀରଙ୍କ ସମ୍ପର୍କରେ ଆମକୁ ଜ୍ଞାନ ମିଳିବ? ଆଜି ଆମେ ଜାଣିବା ପୁରୁଷୋତ୍ତମ କ୍ଷେତ୍ରରେ କାନପତା ମହାବୀର ଜଣେ ଅଛନ୍ତି। କାନପତା ମହାବୀର, ସେହି ସମ୍ବନ୍ଧରେ ଆଲୋଚନା କରିବା। ଏ କାନପତା ମହାବୀରଙ୍କର ସ୍ଥାନଟି ହେଉଛନ୍ତି ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରର ଭିତର ବେଢ଼ା ପଶ୍ଚିମ ଦ୍ୱାରରେ। ପଶ୍ଚିମ ଦ୍ୱାରକୁ ପ୍ରବେଶ କଲା ସମୟରେ, ପ୍ରବେଶ କରିବା ସମୟରେ ବାମପଟରେ ଏହି କାନପତା ମହାବୀର ମନ୍ଦିରଙ୍କର ଅବସ୍ଥିତି। ଯେତେବେଳେ ଆମେ ନୀଳାଚଳ ଉପବନକୁ ଯାଉଥାଏ, ସେ ଉପବନକୁ ଯିବାର ଅବ୍ୟବହିତ ପୂର୍ବରୁ ବାମପଟରେ ଏ ମନ୍ଦିର ପଡ଼ନ୍ତି। ଏ ମନ୍ଦିରରେ ପୂଜିତ ହେଉଥିବା ଯେଉଁ କାନପତା ମହାବୀର, ତାଙ୍କର ସଂସ୍କୃତି, ତାଙ୍କର ଇତିହାସ ଅତ୍ୟନ୍ତ ବଳିଷ୍ଠ। ଏବଂ ଏ ଯେଉଁ ଆମର ଭାରତୀୟ ସଂସ୍କୃତି ରହିଅଛନ୍ତି, ସଂହତି ଓ ସମ୍ପ୍ରୀତିର ସଂସ୍କୃତି, ସେ ସଂସ୍କୃତିକୁ ଏମାନେ ଆହୁରି ରୁଦ୍ଧିମନ୍ତ କରିଛନ୍ତି। ତେବେ ଗୋଟିଏ ଆଖ୍ୟାୟିକା ମଧ୍ୟ ଏ ମହାବୀରଙ୍କ ସମ୍ବନ୍ଧରେ ଆମେ ଶୁଣିଥାଉ। ସେ ପୂର୍ବ ସମୟରେ ଯେତେବେଳେ ସେହି ସମୁଦ୍ରର ଘନଗର୍ଜନ ମନ୍ଦିରକୁ ଆସୁଥିବା, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କର ପୂଜାରେ, ନାମ ସଂକୀର୍ତ୍ତନରେ ବାଧା ଉପୁଜାଉଥିଲା, ଏବଂ ଶ୍ରୀଜୀଉଙ୍କର ଯେଉଁ ସୁନିଦ୍ରା ନିଦ୍ରା ଯାଉଥିଲେ, ଯେଉଁ ପହଡ଼ ହେଉଥିଲେ, ସେ ସମୟରେ ମଧ୍ୟ ସେ ସମୁଦ୍ରର ଘନ ଗର୍ଜନ ଯେଉଁ ସବୁ ବାଧା ଉପୁଜାଉଥିଲା, ସିଏ ସମସ୍ତ ବାଧାରୁ କିଭଳି ଭାବରେ ନିସ୍ତାର ପାଇବେ ଏହା ଚିନ୍ତା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ମହାବୀରଙ୍କୁ ନିର୍ଦ୍ଦେଶ କରିଥିଲେ। ଏହି ମହାବୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ ସମ୍ପ୍ରାପ୍ତ ହୋଇ ସେ ସମୁଦ୍ରକୁ, ଏବେକାର ଯାହା ଆମେ ସଂସ୍କୃତି ଦେଖୁଥାଏ ସମୁଦ୍ରର, କିଛି ଦୂରକୁ ନେଇଯାଇଥିଲେ ବୋଲି ଲୋକୋକ୍ତି ରହିଅଛନ୍ତି। ତେବେ ଏ କାନ ପାତି ସମୁଦ୍ରର ସମସ୍ତ ଯେଉଁ ଘନ ଗର୍ଜନ ନିନାଦକୁ ନିଜେ ନେଇଯାଆନ୍ତି ବୋଲି, ନିଜେ ସହ୍ୟ କରିଯାଆନ୍ତି ବୋଲି ତାଙ୍କର ନାମ ହେଉଛି କାନପତା ମହାବୀର। ଗୋଟିଏ ଅନୁଭବ ସିଦ୍ଧ ଘଟଣା, ଯେତେବେଳେ ରାତ୍ରର ପ୍ରହର ସମୟରେ ବା ଉଷା ସମୟରେ ଭୋରୁ ଭୋରୁ ଆମେ ସମୁଦ୍ରର ଘନ ଗର୍ଜନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାହି ପାଖରେ, ମନ୍ଦିରର ପାଖରେ ଥିବା ସାହିମାନଙ୍କରେ ଆମେ ଶୁଣୁଥାଉ, କିନ୍ତୁ ସେ ଘନଗର୍ଜନର ଶବ୍ଦ ଆମେ ଶ୍ରୀମନ୍ଦିର ବେଢ଼ା ଭିତରେ ଆମେ ଶୁଣୁନଥାଉ। ଇଏ ତାତ୍ତ୍ୱିକ ଦିଗଟିର ମୁକ ସାକ୍ଷୀ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସେ ପଶ୍ଚିମ ଦ୍ୱାରରେ ଏହି କାନପତା ମହାବୀରଙ୍କର ଅବସ୍ଥିତି, ଯେଉଁ କାନପତା ମହାବୀର ଭକ୍ତମାନଙ୍କର ସମସ୍ତ ପ୍ରକାରର ଦୁଃଖକୁ ବିନାଶ କରିବା ସହିତ ବିଶେଷତଃ ପଣା ସଂକ୍ରାନ୍ତି ଦିନ ତାଙ୍କର ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ, ଏବଂ ଏହି ପଣା ସଂକ୍ରାନ୍ତି ଦିନ ସେ ପୀଠରେ ବା ସେ କ୍ଷେତ୍ରରେ ମହାପ୍ରଭୁଙ୍କୁ, କାନପତା ମହାପ୍ରଭୁଙ୍କୁ ତୁଳସୀ ଲାଗି ହୋଇଥାଏ। ଆମେମାନେ ଦେଖିବା ଏ 4 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିଟି ଯେତେବେଳେ ଆମେ ସନ୍ଦର୍ଶନ କରିବା, ଗୋଟିଏ କାନକୁ ସେ ପାତି କରି, ବାମପଟ କାନକୁ ପାତି କରି ବା କାନକୁ ପ୍ରକ୍ଷେପ କରି ରହିଅଛନ୍ତି, ଏ ସମୁଦ୍ରର ଘନ ଗର୍ଜନକୁ ପ୍ରତିହତ କରିବେ ଏବଂ ଭକ୍ତ ମାନସରେ ଭକ୍ତମାନଙ୍କୁ ଏବଂ ମହାପ୍ରଭୁଙ୍କୁ ସୁନିଦ୍ରା ଦେବେ। ଭକ୍ତମାନଙ୍କର ସମସ୍ତ ଭକ୍ତିରେ ବା ଭକ୍ତି କରିବାର ଯେଉଁ ମାର୍ଗରେ କୌଣସି ପ୍ରତିବନ୍ଧକ ହେବ ନାହିଁ, ଏହି କାର୍ଯ୍ୟକୁ ଅତ୍ୟନ୍ତ ସୁଚାରୁ ରୂପରେ ମହାପ୍ରଭୁ ସେହି କାନପତା ମହାବୀର ପାଳନ କରୁଛନ୍ତି ଏ କ୍ଷେତ୍ରରେ। ଏହା ହେଉଛି ସେହି କାନପତା ମହାବୀରଙ୍କର ବୈଶିଷ୍ଟ୍ୟ। କାନପତା ମହାବୀର ଦୁଃଖର ସମସ୍ତ ପ୍ରକାରର ଜୁଆରର ଶବ୍ଦ ଏବଂ ଆମମାନଙ୍କ ଜୀବନରେ ଥିବା ସମସ୍ତ କ୍ଲେଶକୁ କାନପାତି ଗ୍ରହଣ କରି ନେଉଛନ୍ତି, ଆଉ ଆମ ସମସ୍ତଙ୍କୁ ଦୁଃଖମୁକ୍ତ କରୁଛନ୍ତି। ତାଙ୍କ ଚରଣରେ ବାର ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମର ସମୟ
ଏଇଠି ସରି ଆସିଥିବାରୁ ପ୍ରଭୁ ପରମ୍ବ୍ରହ୍ମଙ୍କୁ ଏଇଠି ବିଶ୍ରାମ ଦେଇ ପ୍ରେମରେ କହିବା ଜୟ ଜଗନ୍ନାଥ।